ବ୍ରେକ୍ ପରେ ସ୍ୱାଗତ। ବେଶ ପରିଶ୍ରମୀ ତିବ୍ବତୀୟ ଯେତେବେଳେ ଓଡ଼ିଶା ଆସିଲେ ସେତେବେଳେ ନିଜର ଜୀବନଯାପନକୁ ନେଇ ଚିନ୍ତାରେ ପଡ଼ିଥିଲେ, ହେଲେ ସେମାନଙ୍କୁ ରୋଜଗାରର ବାଟ ଦେଖାଇଥିଲା ମକା ଚାଷ। ଆଉ ମକା ଚାଷ କରି ଦୁଇ ପଇସା ରୋଜଗାର କରିବା ସହ ପରିବାର ପ୍ରତିପୋଷଣ କରୁଛନ୍ତି। ଖାଲି ସେତିକି ନୁହେଁ, ପଶମ ବସ୍ତ୍ର ବିକ୍ରି କରି ସେମାନଙ୍କର ବ୍ୟବସାୟୀ ମଧ୍ୟ ସେମାନେ ଆଗକୁ ନେଇଛନ୍ତି। ଦେଖିବା ତିବ୍ବତୀୟଙ୍କର ଜୀବନଶୈଳୀ ଏବଂ ସଂସ୍କୃତି ସମ୍ପର୍କରେ ଏହି ରିପୋର୍ଟ। ତିବ୍ବତୀୟମାନେ ଓଡ଼ିଶାକୁ ଆସିବା ପରେ ସେମାନଙ୍କୁ ରୋଜଗାରର ବାଟ ଦେଖାଇଲା ମକା ଓ ପଶମ ବସ୍ତ୍ର। ଗଜପତି ଅଞ୍ଚଳର ଜମି ଶୁଷ୍କ ହୋଇଥିବାରୁ ଏଠାରେ ପ୍ରଥମେ ମକା ଚାଷ ଆରମ୍ଭ କଲେ ତିବ୍ବତୀୟ। ଧୀରେ ଧୀରେ ଏଥିରେ ସଫଳତା ପାଇବା ପରେ ମକା ଚାଷକୁ ଆଦରି ନେଲେ। ବର୍ଷା ସମୟରେ ମକା ଚାଷ କରିବା ସହ ଅନ୍ୟ ସମୟରେ ଏହାକୁ ସଂଗ୍ରହ କରି ଚନ୍ଦ୍ରଗିରିରେ ଥିବା ସୋସାଇଟିକୁ ଦେଉଥିଲେ, ଆଉ କେଜି ପିଛା ସୋସାଇଟି ସେମାନଙ୍କୁ ଟଙ୍କା ଦେଉଥିଲା। ମକା ଚାଷ ପରେ ଏଠାରେ ପଶମ ବସ୍ତ୍ରର ବ୍ୟବସାୟ ଆରମ୍ଭ କଲେ ତିବ୍ବତୀୟ। ଲୁଧିଆନାରୁ ପଶମ ବସ୍ତ୍ର ଆଣି ଏହାକୁ ପ୍ରଥମେ ଗଜପତି ଜିଲ୍ଲାରେ ବିକ୍ରି ଆରମ୍ଭ କଲେ। ଧୀରେ ଧୀରେ ବ୍ରହ୍ମପୁରରେ ତିବ୍ବତୀୟମାନେ ପଶମ ବସ୍ତ୍ର ବଜାର ଖୋଲି ସେମାନଙ୍କ ବ୍ୟବସାୟକୁ ଆଗେଇ ନେଇଥିଲେ, ଯେଉଁଥିରୁ ସେମାନେ ଦୁଇ ପଇସା ରୋଜଗାର କରିବା ସହ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହେଉଥିଲେ। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ଆମେ ଇଆର ବସୁଛି, ତାରପର ଆମର ଇଆର କ୍ଷତିପେତି ଚାଲୁଛି, ତାରପର ୱିଣ୍ଟର ସିଜନରେ ସ୍ୱିଟର ବିଜନେସ୍ ଚାଲିଛି, ସେମିତିରେ ଆମର ଦିନରେ ପେଟ୍ରୋଲ ଏମିତି ଚାଲିଛି। କେବଳ ମକା ଚାଷ ଓ ପଶମ ବସ୍ତ୍ର ବ୍ୟବସାୟ ନୁହେଁ, ବରଂ ପନିପରିବା ଚାଷ, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି ତିବ୍ବତୀୟ। ଗଜପତିରେ ପ୍ରଥମେ ତିବ୍ବତୀୟଙ୍କର ସଂଖ୍ୟା 3000ରୁ ଅଧିକ ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା କମିବାରେ ଲାଗିଛି। ଖାସ୍ କରି ଏମାନଙ୍କ ମଧ୍ୟରୁ କିଛି ଲାମା ବା ସନ୍ନ୍ୟାସୀ ହୋଇ ମନ୍ଦିରରେ ରହୁଛନ୍ତି, ତ ଆଉ କେହି ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଚାଲିଯାଉଛନ୍ତି। ଏହାଛଡ଼ା ଏହି ତିବ୍ବତୀୟଙ୍କ ସଂସ୍କୃତି ମଧ୍ୟ ନିଆରା। ପ୍ରତ୍ୟେକ ଦିନ ଆଉ ସନ୍ଧ୍ୟାରେ ଏମାନେ ବୁଦ୍ଧଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏଠି ଯେଉଁ ମକା ଅଛି ସେଟା ଆମେ ଆମେ MTCS କହିକି ଏବେ ଗଭର୍ଣ୍ଣମେଣ୍ଟ ଏକ୍ସାଇଲ୍ ଅଫିସ୍ ପାଖେ ଚନ୍ଦ୍ରଗିରିରେ ଗୋଟେ ଅଛି, ତାଙ୍କେ ଆମେ ଟିବେଟେନ୍କୁ MTCSରେ ମକା ଯାକ ନେଇକି ତାଙ୍କେ କେଉଁଠି ପଠାଇବାର ବିକିବାର ସେଟା କରୁଛି, ଅର୍ ତାଙ୍କେଠୁ ଆମେ ମକାରେ KG ହିସାବକୁ ପଇସା ମିଳୁଛି। ତ ୟାଙ୍କା ମାଧ୍ୟମ ତ ଖେଦି ବାରି ହେ ତ ୱିଣ୍ଟର ମେ 3 ମହିନେ କିଲେ ସ୍ୱେଟର ବିଜନେସ୍ କିଲେ ଯାତେ ଏଇ ତ ଆମର ରୋଜଗାର ହେ। ତ ସାର୍ ଆପି ମୌସମ କେ ଲିହାଜ ଅଗର ମୌସମ ଠଣ୍ଡା ହେ ତ ବିଜନେସ୍ ଠିକ୍ ଚଲେଙ୍ଗେ, ଅଗର ମୌସମ ଥରେ ଗର୍ମି ରହି ଗିଆ ତ ଫିର ବିଜନେସ୍ କିଲେ ବହୁତ ମୁସ୍କିଲ ହେତେ। ମକା ଚାଷ କରି ତିବ୍ବତୀୟମାନେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ସଂସ୍କୃତି ଓ ପରମ୍ପରା ସମସ୍ତଙ୍କୁ ଏକତାର ବନ୍ଧନରେ ବାନ୍ଧି ରଖିବାରେ ହୋଇଛି ସହାୟକ। ମାତ୍ର 8 ବର୍ଷ ବୟସରେ ବାପାଙ୍କଠାରୁ ଶିଖିଥିଲେ ଟେରାକୋଟା କାମ, ଅର୍ଥାଭାବରୁ ସେ କୌଣସି ପ୍ରଶିକ୍ଷଣ ନେଇପାରିନଥିଲେ। ହେଲେ ପ୍ରବଳ ଇଚ୍ଛାଶକ୍ତି ଆଗରେ ହାର ମାନିଲା ଦାରିଦ୍ର୍ୟ। ଦୃଢ଼ ଅଧ୍ୟବସ୍ୟା ବଳରେ ମାତ୍ର 14 ବର୍ଷ ବୟସରେ ସେ କଳାରେ ପାରଦର୍ଶିତା ହାସଲ କରିପାରିଥିଲେ। ତେବେ କୋଣାର୍କ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବରେ ବାଲୁକା କଳା ପ୍ରଦର୍ଶିତ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି ସେ। ଦେଖିବା ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ହେବାର ନିଶିକାନ୍ତଙ୍କର ସ୍ୱପ୍ନ ଓ ସଂଘର୍ଷର କାହାଣୀ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ମାତ୍ର କେଇ ମିନିଟ୍ରେ ବାଲିରେ କଳା ଠାକୁରଙ୍କର ନିଖୁଣ ପ୍ରତିଛବି କରିଦିଅନ୍ତି ସେ। ତାଙ୍କ ହାତରେ ଜୀବନ୍ତ ହୋଇଯାଏ ଚିତ୍ରପଟ, କଥା କୁହେ ଟେରାକୋଟାର ସଖୀ କଣ୍ଢେଇ, ସାଡୁ ଆର୍ଟରେ ବି ତାଙ୍କ ଆଙ୍ଗୁଠି କହେ କାହାଣୀ। ବଣ ମଲ୍ଲି ଭଳି ଦୁନିଆକୁ ଆସିଛନ୍ତି ସେ, କିନ୍ତୁ ତାଙ୍କ ମହକରେ ମହକୁଛି କେନ୍ଦୁଝର ଜିଲ୍ଲା ଓ ଟିକରପଡ଼ା ଗାଁ। ସାଧାରଣ କୁମ୍ଭକାର ଗୁରୁଚନ୍ଦ୍ରଙ୍କର ସାନ ପୁଅ ନିଶିକାନ୍ତ ଧୂଳି ବାଲିରେ ଖେଳିବା ବୟସରେ ବାପାଙ୍କୁ ଦେଖି ଦେଖି ଶିଖିବା ଆରମ୍ଭ କରିଥିଲେ କୌଳିକ ବୃତ୍ତି। ସେବେଠାରୁ ଗୋଟିଏ ପରେ ଗୋଟିଏ କଳା ସାଧନାରେ ସେ ହୋଇଛନ୍ତି ସିଦ୍ଧହସ୍ତ। ଯେହେତୁ ଘର ଆର୍ଥିକ ଅବସ୍ଥା ଭଲ ନଥିଲା, ତେଣୁକରି କୌଣସି ମୁଁ ଟ୍ରେନିଂ ତାଲିମ ନେଇ ନ ପାରିନଥିଲି,
ଏବେ ମୁଁ ଟେରାକୋଟାରେ ଗୋଟେ ବର୍ଷ ତାଲିମ ନେଇକି ଏଇ କାମ ଟେରାକୋଟା କାମ ଚାଲିଛି। ଆଗକୁ ମୁଁ ଯେମିତି ଭଲ ଆର୍ଟିଷ୍ଟ ଜଣେ ହେବି, ଆନ୍ତର୍ଜାତିକ ସ୍ତରରେ ମୁଁ ଭାଗ ନେଇକି ମୁଁ କଳା ପ୍ରଦର୍ଶନ କରିପାରିବି, ଏଇଟା ହେଉଛି ମୋର ଆଶା ଅଛି। ନିଶିକାନ୍ତଙ୍କ ପାଖରେ ନଥିଲା ଶିକ୍ଷାଗତ ପ୍ରମାଣପତ୍ର, ହେଲେ ଗୁଣ ଚିହ୍ନିଲେ ଗୁଣିଆ। ଏକ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଦେଇଥିଲା ପାଳ ଶିଳ୍ପୀର ପରିଚୟ। ସେଠାରେ ଶିଷ୍ୟ ଭାବେ ପାଦ ଥାପିଥିଲେ ନିଶିକାନ୍ତ, ହେଲେ ଦିନ କେଇଟାରେ ସହପାଠୀଙ୍କର ବନିଯାଇଥିଲେ ଗୁରୁ। ଏବେ ନିଶିକାନ୍ତ ଏକାଧାରରେ ଜଣେ ଟେରାକୋଟା, ବାଲୁକା କଳା, ଚିତ୍ରପଟ ଆର୍ଟ, କାନଭାସ ପେଣ୍ଟିଂ ଓ ସ୍ୟାଡୋ ଆର୍ଟର ନିଖୁଣ କାରିଗର। ଗତ 2 ବର୍ଷ ଧରି ସେ ଚନ୍ଦ୍ରଭାଗାରେ ଅନୁଷ୍ଠିତ ହେଉଥିବା ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବରେ ଭାଗ ନେଇ ହୋଇଛନ୍ତି ପ୍ରଶଂସିତ। 80 ମସିହାରୁ ମୁଁ ଏ କାମ କରିଆସୁଛି। 3ଟା ସାର ପୁଅକୁ ମୁଁ କୌଳିକ ବୃତ୍ତିରେ କରିବା ପାଇଁ ମୁଁ ଆଗ୍ରହ କରିଥିଲି, କିନ୍ତୁ ବେଶୀ ଇଏ ନେଲା ମୋର ସାନ ପୁଅ ନିଶିକାନ୍ତ। ଏ ଗୋଟେ ନିପୋଟ ଗାଁର ଗୋଟେ ଜଙ୍ଗଲ ଭିତରେ କେନ୍ଦୁଝର ଜିଲ୍ଲାର ଟିକରପଡ଼ାର ପିଲା, ସେ ଏକ୍ସପୋଜର ପାଇନାହିଁ, ସେ ଆଗକୁ ଯିବା ପାଇଁ କୌଣସି ପ୍ରୋତ୍ସାହନ ବି ପାଇନି। ତା ନିଜ ଉଦ୍ୟମରେ ସେ ଯେତିକି ଯାଇଛି, ତା ପଛରେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଛୋଟିଆ ଅବଦାନ ଆମର ଥିଲା। ଅର୍ଥାଭାବରୁ କଳାକ୍ଷେତ୍ରରେ ନିଶିକାନ୍ତଙ୍କୁ ମିଳିନାହିଁ ପ୍ରଶିକ୍ଷଣ, ଦେଶ ବିଦେଶ ଯାଇ ଅନ୍ୟ କଳାକାରଙ୍କ ଗୁଣ ଶିଖିବାର ସୁଯୋଗ ବି ପାଇନାହାନ୍ତି, କିନ୍ତୁ ତାଙ୍କ ଅଞ୍ଚଳରେ ସେ ଅପ୍ରତିଦ୍ୱନ୍ଦ୍ୱୀ ଶିଳ୍ପୀ। ମାତ୍ର 14 ବର୍ଷ ବୟସରେ ସେ ତିଆରି କରିଥିଲେ ପ୍ରଥମ ଟେରାକୋଟାର ମୂର୍ତ୍ତି, ତେଣୁ ଅନେକ ଆଗ୍ରହୀ ଛାତ୍ରଛାତ୍ରୀ ତାଙ୍କୁ ହିଁ ଜୀବନ ଆଦର୍ଶ ଓ ଗୁରୁ ମାନି ନେଇଛନ୍ତି। ଆମ ଟିକରପଡ଼ାର ନିଶିକାନ୍ତ ସାର୍ଙ୍କ ଠାରେ ମୁଁ ବର୍ଷେ ହେଲା ସ୍ୟାଡୋ ଆର୍ଟ, ଟେରାକୋଟା, ସବୁ ୱାଲ୍ ପେଣ୍ଟିଂ, ପେନ୍ସିଲ୍ ଆର୍ଟ ସବୁ ମୁଁ ଶିଖୁଛି ବର୍ଷେ ହେଲା। ତ ମୁଁ ପାଠ ପଢ଼ି ସାରିଲା ପରେ ମୁଁ ଯେଉଁ ତାଙ୍କ ସେ ଦିଗରେ ଯିବା ପାଇଁ ମୁଁ ଚାହେଁ। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ର୍ୟ। ଅକ୍ଷାତପଲ୍ଲୀରୁ ବିଖ୍ୟାତ ହେବାର ସ୍ୱପ୍ନ ଓ ସଂଘର୍ଷ ଏବେ ବି ଜାରି ରଖିଛନ୍ତି ନିଶିକାନ୍ତ। କେନ୍ଦୁଝର ଜିଲ୍ଲା ଟିକରପଡ଼ା ଗାଁରୁ ଅଭଗ୍ର ମହାପାତ୍ର, News18 ଓଡ଼ିଆ। ସମସ୍ତ ରହିଛି, ଆମେ ତ କହିବୁକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗନ୍ କରନ୍ତୁ News18odia.com, ଆମର ଫେସବୁକ୍ ପେଜ୍ @News18odia, ଟ୍ୱିଟର ହ୍ୟାଣ୍ଡେଲ @News18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ News18odia। ନମସ୍କାର।